ଆଗ ନାନୀ ଜୁହାରେ କେମିତି ଅଛ ଯେ? ହଁ ଲୋ ଭଲ ଅଛି। ତୁ କେମିତି ଅଛୁ ବା? ମୁଇଁ ବି ଭଲ ଅଛି ମ। ମୋର କ'ଣ ହେଇଯାଉଛି ଯେ? ମୁଁ ତ ଯେତେ ଯାହା କହିଲେ କାହାକୁ ଶୁଭା ଯାଉନି ମୋ କଥା। ହେରା କେଇଟା କହୁଛୁ ଭଲ କି କହୁନୁ? ମାନେ କିଛି ବୁଝିପାରୁନି ତ କଥା। ଯାଉଛି ଟିକେ ବସି ପଡ଼େ ଲୋ ମା। ହେରା ବୁଝିପାରୁନ କିରା ମ? ତମେ କ'ଣ ଜାଣିନା? ମୁଁ ଦିନେ କଳି ଝଗଡ଼ା ନହେଲେ ମୋ ଭାତ ହଜମ ହୁଏନି। ହଁ ଲୋ ମୁଁ ଜାଣିଛି ତୁ କଳହୁଇଟା ବୋଲି। ଜାଣିଛ ତମ ଯୋଉ ଦିଅର ଟୋକା ନାହିଁ ମୋ ଗେରସ୍ତ ମ, ସେଇଟା ସୁଦ୍ କାଲାଟା